ଆଜିଠାରୁ ଯାତ୍ରା ଶ୍ରୀ ବିଶ୍ୱଦରବାର ଏବଂ ଯାତ୍ରା ଶ୍ରୀ ମା ବାଣେଶ୍ୱରୀର ଶୀତକାଳୀନ ଛୁଟି ଆରମ୍ଭ। ବାଙ୍ଗାଲୋର ସହରରେ ଆଜି ଯାତ୍ରା ଧଉଳି ଗଣନାଟ୍ୟର 2 ଗୋଟି ଶୋ। ନୂଆବର୍ଷ ଛୁଟି ପରେ ବାଘା ଯତୀନ ଲୋକନାଟ୍ୟର ଆଜିଠାରୁ ଯାତ୍ରା ପରିବେଷଣ ଆରମ୍ଭ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2023 ମସିହା ଜାନୁଆରୀ ମାସ 8 ତାରିଖ ରବିବାର। ସୂର୍ଯ୍ୟଦେବଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଯିବା ନାଟକୀୟ କାର୍ଯ୍ୟକ୍ରମକୁ। ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ପରିବେଷଣ କରିବେ? ଯାତ୍ରା ବାସା କୋଣାର୍କ ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀ, ଭଣ୍ଡାରୀ ପୋଖରୀ ବଜାର, ଭଦ୍ରକ। ଆଜି ମଞ୍ଚସ୍ଥ ହେବ ନାଟକ ତୋ ବିନା ମୁଁ ଅଧା ଅଧା। ରଚନା ଡକ୍ଟର ସୁଧାଂଶୁ ନାୟକ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି। ଯାତ୍ରା ସେହେନ୍ସା ରାଜଧାନୀ ଅପେରାର ଦ୍ୱିତୀୟ ଅଭିନୟ ରଜନୀ, ବେତଣ୍ଡା, ନିଆଳି, କଟକ। ଆଜି ମଞ୍ଚସ୍ଥ ହେବ ନାଟକ ମୋ ବର୍ଣ୍ଣବୋଧ ହଜି ଯାଇଛି। ରଚନା ନବଘନ ରାଉଳ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ, ଷେଣ୍ଢପୁର, ଧାମନଗର, ଭଦ୍ରକ। ଆଜି ମଞ୍ଚସ୍ଥ ହେବ ନାଟକ ଶ୍ରାବଣ ମାସର ଶେଷ ରାତି। ରଚନା ଲିଲି ଦାସ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ରଙ୍ଗମହଲର ଦ୍ୱିତୀୟ ଅଭିନୟ ରଜନୀ, ତରତରା, ଆନନ୍ଦପୁର, କେନ୍ଦୁଝର। ଆଜି ମଞ୍ଚସ୍ଥ ହେବ ନାଟକ ଭୁଲ ତର ଭୁକୁଛି ମୁଁ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ନିଜେ ପ୍ରଯୋଜକ ସତ୍ୟ ଜେନା, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ମାୟାନଗରୀର ଦ୍ୱିତୀୟ ଅଭିନୟ ରଜନୀ, ମାଧୁରୀ ପୀଠ, ଇଚ୍ଛାପୁର, ଭଦ୍ରକ। ଆଜି ମଞ୍ଚସ୍ଥ ହେବ ନାଟକ ବାପାଙ୍କ ଭୁଲ ମୋ ପାଇଁ ଗଙ୍ଗା ତୁଳସୀ। ରଚନା ସନ୍ତୋଷ ସାହୁ, ନିର୍ଦ୍ଦେଶନା କୃଷ୍ଣା ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ, ଚାରିଘରିଆ, ଭଦ୍ରକ। ଆଜି ମଞ୍ଚସ୍ଥ ହେବ ନାଟକ ତୋ ପ୍ରେମ ସବୁଠୁ ନିଆରା। ରଚନା ଓ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଙ୍ଗୀତ ମିହିର ମହାନ୍ତି। ଚକୋଲେଟ ରଙ୍ଗମଞ୍ଚର ତୃତୀୟ ଅଭିନୟ ରଜନୀ, ଦୁଲାଖିପାଟଣା, ବୈତରଣୀ ରୋଡ, ଯାଜପୁର। ଆଜି ମଞ୍ଚସ୍ଥ ହେବ ନାଟକ ଦେହରେ ଧରାମ ଦୁଃଖ ପାଶୁରା। ରଚନା ରାଜେନ୍ଦ୍ର ରାଉଳ, ନିର୍ଦ୍ଦେଶନା ମହେଶ ହାଜରା, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଚତୁର୍ଥ ଅଭିନୟ ରଜନୀ, ତରତହାଟ ପଡ଼ିଆ, କେନ୍ଦ୍ରାପଡ଼ା। ଆଜି ପୁଣି ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ମଞ୍ଚସ୍ଥ ହେବ ପୁଣି ସେଇ ତୃତୀୟ ଦିନର ନାଟକ ହାତୀ ଘୋଡ଼ା ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଲିଟିଲ ମାଷ୍ଟର ବିନୋଦ ରାଉତ। ଯାତ୍ରା ସ୍ୱର୍ଣ୍ଣମହଲର ତୃତୀୟ ଅଭିନୟ ରଜନୀ, ତ୍ରିବେଣୀଶ୍ୱର, ମାହାଙ୍ଗା, କଟକ। ଆଜି ମଞ୍ଚସ୍ଥ ହେବ ନାଟକ ଆଲ୍ଲା ରସେ ଗେହ୍ଲା ପୁଅ। ରଚନା ସୁଶ୍ରୀ ସଙ୍ଗୀତା ମିଶ୍ର, ନିର୍ଦ୍ଦେଶନା ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା। ଆଜି ବେଙ୍ଗାଲୁରୁ ସହରରେ ଧଉଳି ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ, ଆରକେପୁରମ ରେଳ ଷ୍ଟେସନ, ବାଙ୍ଗାଲୁର, କର୍ଣ୍ଣାଟକ। ଆଜି ଧଉଳି ଗଣନାଟ୍ୟର 2 ଗୋଟି ଶୋ। ପ୍ରଥମ ଶୋ ଦିନ 11ଟା 30 ମିନିଟ। ପ୍ରଥମ ଶୋର ନାଟକ କହ୍ନେଇ ରଜାମ ବାଇଦ ବଜା। ରଚନା ଡକ୍ଟର ନିହାର ମହାନ୍ତି, ନିର୍ଦ୍ଦେଶନା ସୁଶାନ୍ତ ଦାସ, ସଙ୍ଗୀତ ମିହିର ମହାନ୍ତି। ଦ୍ୱିତୀୟ ଶୋର ସମୟ ସନ୍ଧ୍ୟା 6ଟା 30 ମିନିଟ। ଦ୍ୱିତୀୟ ଶୋର ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ରଚନା ଅଜୟ ସ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସ୍ୱପ୍ନ ମହଲର ତୃତୀୟ ଅଭିନୟ ରଜନୀ, ନମଟିକିରି, ପାଣିକୁଇଲି, ଯାଜପୁର। ଆଜି ମଞ୍ଚସ୍ଥ ହେବ ନାଟକ ଝିଅ ତୁ ଅପରାଜିତା। ରଚନା ନିରଞ୍ଜନ ବିଶ୍ୱାଳ, ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଙ୍ଗୀତ ସୁଶୀଲ ଦାସ। ଯାତ୍ରା କିଙ୍ଗ ଯାତ୍ରା ଇନ୍ଦ୍ରଭୁବନର ତୃତୀୟ ଅଭିନୟ ରଜନୀ, ବାଲିପାଟଣା, କୁଆଖିଆ, ଯାଜପୁର। ଆଜି ମଞ୍ଚସ୍ଥ ହେବ ନାଟକ ବାପ ଘରୁ ମୁଁ କରିଛି ପାପ। ରଚନା ସନ୍ତୋଷ ନାରାୟଣ, ନିର୍ଦ୍ଦେଶନା ଶାରଦାରଣା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ରାଜନନ୍ଦିନୀର ଚତୁର୍ଥ ଅଭିନୟ ରଜନୀ, ନଗୁଆ, ବାରିକପୁର, ଭଦ୍ରକ। ଆଜି ମଞ୍ଚସ୍ଥ ହେବ ନାଟକ ମଲ୍ଲିମାଳ ଶ୍ୟାମକୁ ଦେବୀ। ରଚନା ବଙ୍କିମ ସ୍ୱାଇଁ, ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ ବଳିଆ ସାର୍, ସଙ୍ଗୀତ ମିହିର ମହାନ୍ତି। ଅପେରା ସାଇ ସମ୍ରାଟର ଚତୁର୍ଥ ଅଭିନୟ ରଜନୀ, ଗୌଡ଼ପଡ଼ା, ସାଲେପୁର, କଟକ। ଆଜି ମଞ୍ଚସ୍ଥ ହେବ ନାଟକ ଝୁରୁଥିବି ତତେ ଜୀବନ ସାରା। ରଚନା ଡକ୍ଟର ସୁଧାଂଶୁ ନାୟକ, ନିର୍ଦ୍ଦେଶନା ବିଜୟ ଦାସ, ସଙ୍ଗୀତ ବିକାଶ ଶୁକ୍ଳା। ମା ଶକ୍ତିମୟୀ ଲୋକନାଟ୍ୟର ଚତୁର୍ଥ ଅଭିନୟ ରଜନୀ, ପିଲିକିଆ, ଧର୍ମଗଡ଼, କଳାହାଣ୍ଡି। ଆଜି ମଞ୍ଚସ୍ଥ ହେବ ନାଟକ ତ ପାଇଁ ନେବି ମୁଁ 100 ଜନମ। ରଚନା ସନ୍ତୋଷ ନାରାୟଣ, ନିର୍ଦ୍ଦେଶନା ଶାରଦାରଣା, ସଙ୍ଗୀତ ଲିପୁ ସାର୍। ବାଘା ଜ୍ୟୋତି ଲୋକନାଟ୍ୟର ପ୍ରଥମ ଅଭିନୟ ରଜନୀ, ନିମଗଡ଼ିଆ, ମଞ୍ଜୁରୀ ରୋଡ, ଭଦ୍ରକ। ଆଜି ମଞ୍ଚସ୍ଥ ହେବ ନାଟକ ମଝି ନଈରେ ମୋ ଜୀବନ ଡଙ୍ଗା। ରଚନା ଅଜୟ ସାହୁ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ ଆଉ ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ, ଆମ ଚ୍ୟାନେଲରେ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମେ ଆମର କାର୍ଯ୍ୟକ୍ରମ ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ଆମ ଚ୍ୟାନେଲରେ ଆପଣଙ୍କ ବ୍ୟବସାୟିକ କେନ୍ଦ୍ରର ବିଜ୍ଞାପନ ଦେବାର ସୁଯୋଗ ମଧ୍ୟ ରହିଛି। ସେଥିପାଇଁ ଆମ ସ୍କ୍ରିନସଟ୍ ଦିଆଯାଇଥିବା ନମ୍ବର ସହିତ ଆପଣମାନେ ଯୋଗାଯୋଗ କରିପାରନ୍ତି। ଆଜି ବେଙ୍ଗଲୁରୁ ସହରରେ ଯାତ୍ରା ଧଉଳି ଗଣନାଟ୍ୟର 2 ଗୋଟି ଶୋ, କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଯେ 2 ଗୋଟି ଶୋ ପାଇଁ ସମସ୍ତ ଟିକଟ ବିକ୍ରି ହୋଇ ସାରିଅଛି। ଆଜିଠାରୁ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଏବଂ ଯାତ୍ରା ଶ୍ରୀ ମା ବାଣେଶ୍ୱରୀର ଶୀତକାଳୀନ ଛୁଟି ଆରମ୍ଭ। ଆଗାମୀ 14 ତାରିଖରେ ସେମାନେ ପୁଣି ନିଜର ଯାତ୍ରା ପରିବେଷଣ ଆରମ୍ଭ କରିବେ। 10 ତାରିଖରେ ଯାତ୍ରା ମୌଡ଼ମଣି ଶିବାନୀ ଗଣନାଟ୍ୟ ଶୀତକାଳୀନ ଛୁଟି ପରେ ତାର ଯାତ୍ରା ପରିବେଷଣ ଆରମ୍ଭ କରିବ। ଏ ହେଲା ଆଜି ସକାଳର କିଛି ତାଜା ତଟକା ଖବର ଆପଣମାନଙ୍କ ପାଇଁ। ପୁଣି କିଛି ନୂଆ କଥା ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍ତେ, ଭଲରେ ରହିବା ସମସ୍ତେ। ଜୟ ଜଗନ୍ନାଥ।